ଆଜି ମୁଁ ଆପଣମାନଙ୍କୁ ଏହି ଅଦ୍ଭୁତ ମୂର୍ତ୍ତିର କାହାଣୀ ଶୁଣେଇବି। ବିଶ୍ୱାସ କରିବା ନ କରିବା ଇଏ ଆପଣମାନଙ୍କ ଉପରେ। ପାଖାପାଖି 100 ବର୍ଷ ତଳେ ଗୋଟିଏ ଗାଁରେ ଦୁର୍ଯ୍ୟୋଧନ ନାମକ ବ୍ୟବସାୟୀ ଆଉ ତା ସ୍ତ୍ରୀ ରାଧିକାର ଘର ଥିଲା। କିନ୍ତୁ ସେମାନେ ଖୁବ୍ ଦୁଃଖୀ ଥିଲେ। ତାଙ୍କର ଗୋଟିଏ ବି ସନ୍ତାନ ନଥିଲା। ସେମାନେ ତାଙ୍କ ଦୁଃଖ ଦୂର କରିବାକୁ ଗାଁ ମନ୍ଦିର ପାଖରେ ରହୁଥିବା ସାଧୁ ବାବାଙ୍କ ପାଖକୁ ଗଲେ। ଶ୍ରୀରାମ, ମୁଁ ଆଶୀର୍ବାଦ କରୁଛି ତୁମକୁ ଖୁବ୍ ଶୀଘ୍ର ସନ୍ତାନ ପ୍ରାପ୍ତି ହେବ। ଗୋଟିଏ ଜ୍ଞାନୀ ଓ ବୁଦ୍ଧିମାନ ପୁଅ ତୁମର ନିଶ୍ଚିନ୍ତ ଜନ୍ମ ନେବ। ଧନ୍ୟ ଧନ୍ୟ ଆପଣ ବାବା, ଆପଣଙ୍କ ପାଇଁ ଏତେ ଦିନ ପରେ ମୋ ଘରକୁ ଖୁସି ଫେରିବ। ଏଇ ଫଳ ନିଅ ଆଉ ଶୁଦ୍ଧ ମନରେ ତୁମ ସ୍ତ୍ରୀଙ୍କୁ ଖାଇବାକୁ ଦିଅ। କିନ୍ତୁ ଗୋଟିଏ କଥା ମନେ ରୁହେ, ଯେପରି ମନରେ ସବୁବେଳେ ସାତ୍ଵିକ ଭାବନା ରଖିବ। ସାଧୁଙ୍କ ଠାରୁ ବିଦାୟ ନେଇ ଫେରିବା ବେଳେ ଦୁର୍ଯ୍ୟୋଧନ ସାଧୁ ଦେଇଥିବା ଫଳକୁ ଦେଖେଇ କହିଲା, ବୁଝିଲ ରାଧିକା, ସାଧୁ ବାବା ଆମର ପୁଅ ହେବା କହିବା କଥାଟା ସତ। କାହିଁକି ନା ଏଇଟା ଆମ ଭାଗ୍ୟରେ ଲେଖା ଅଛି। ତା ବୋଲି ଫଳଟା ଦେବା କ'ଣ ନିହାତି ଦରକାର ଥିଲା? ନାଇଁ ନାଇଁ, କଥାଟା କିନ୍ତୁ ତମେ ଏକଦମ ଠିକ୍ କହିଲ। ବୋଧହୁଏ ସାଧୁ ଭାବିଥିବେ ଆମେ ତାଙ୍କ କଥାକୁ ବିଶ୍ୱାସ କରିବାନି, ସେଥିପାଇଁ ସିଏ ଏଇ ଫଳ ଦେଲେ, ଯେମିତି ଆମକୁ ଲାଗିବ ତାଙ୍କରି ପାଇଁ ଏମିତି ହେଲା। ଛାଡ଼ ହେ, ଆମ ଭାଗ୍ୟରେ ତ ଅଛି ପୁଅ ହେବ ବୋଲି, ସେଇଟା ତ ନିହାତି ହେବ। କିନ୍ତୁ ତମେ ଆମର ସେ ଫଳଟା ଖାଇଦେବ। ଖାଇଦେଲେ ଆମର କ'ଣ ଅସୁବିଧା ହେଇଯାଉଛି? ହଁ, ଓଲଟି ଆମର ପୁଅ ନ ହେଇ ଯଦି ଝିଅ ହେଲା, ଆମେ ତାଙ୍କୁ ଯାଇ କହିପାରିବା କି ତାଙ୍କ କଥା ମିଛ ହେଲା ବୋଲି। କିଛି ଦିନ ପରେ ରାଧିକାର ଗୋଟିଏ ପୁଅ ହେଲା। କିନ୍ତୁ ସେ ପୁଅଟି ସାଧାରଣ ନଥିଲା, ତାର 2ଟି ମୁଣ୍ଡ ଥିଲା। ଏମିତି ଅଦ୍ଭୁତ ପୁଅ ଦେଖି ଦୁହେଁ ରାଧିକା ଓ ଦୁର୍ଯ୍ୟୋଧନ ଆବାକ ହୋଇ ଚାହିଁ ରହିଲେ। ଦୁହେଁ ବ୍ୟସ୍ତ ବିବ୍ରତ ହୋଇ ଯାଇ ପହଞ୍ଚିଲେ ସାଧୁ ବାବାଙ୍କ ପାଖରେ। ବାବା ବାବା, ଇଏ କ'ଣ ହେଇଗଲା ବାବା? ଆପଣଙ୍କ କହିବା ମୁତାବକ ଆମର ପୁଅଟିଏ ହେଲା, କିନ୍ତୁ ସେ ସାଧାରଣ ପିଲାଙ୍କ ପରି ଆଦୌ ନୁହେଁ। ତାର 2ଟି ମୁଣ୍ଡ। ଇଏ ଆମ ସହିତ କ'ଣ ହେଇଗଲା ବାବା? ୟାର କିଛି ଉପାୟ ବତାନ୍ତୁ ବାବା। ମୁଁ ପୂର୍ବରୁ ହିଁ କହିଥିଲି ସାତ୍ଵିକ ମନ ରଖି ସେହି ଫଳ ଖାଇବ। କିନ୍ତୁ ତୁମେ 2 ଜଣ କ'ଣ କଲ? ଓଲଟି ମୋର ଉପହାସ କଲ। ମୁହଁରେ ଗୋଟିଏ କଥା ଆଉ ମୁଣ୍ଡରେ ଆଉ ଗୋଟିଏ କଥା। ସେଇଥିପାଇଁ ତୁମର ସନ୍ତାନ ଫଳ ସ୍ୱରୂପ 2 ମୁଣ୍ଡିଆ ହେଲା। ବାବା, ଆମକୁ କ୍ଷମା କରିଦିଅନ୍ତୁ, ଆମେ ଖୁବ୍ ଅନୁତପ୍ତ। କିନ୍ତୁ ବାବା, ଆମ ଭୁଲ ପାଇଁ ଆମ ପୁଅ ଏମିତି କେତେ ଦିନ ବିଚିତ୍ର ଶରୀର ନେଇ ବଞ୍ଚିବ? ଦେଖ, ମୁଁ କହିଥିବା କଥା କେବେ ବି ମିଛ ନଥିଲା। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ତୁମ ପୁଅ ଜୀବିତ ଅଛି, ସେ ଜ୍ଞାନୀ ଓ ବୁଦ୍ଧିମାନ ଭାବରେ ପରିଚିତ ହେବ। ସମସ୍ତେ ତାରି ପାଖରୁ ନିଜର ଅସୁବିଧା ସମୟରେ ଉପଦେଶ ନେବେ, ଆଉ ସିଏ ଦୁଇଶୀର ନାଁରେ ଖ୍ୟାତି ଅର୍ଜନ କରିବ। ଧନ୍ୟବାଦ ବାବା, ଆପଣଙ୍କ ନିକଟରେ ଆମେ ଚିରଋଣୀ। କିନ୍ତୁ ସାବଧାନ, ଯେଉଁଦିନ ତୁମ ପୁଅ ନିଜର 2ଟି ମୁଣ୍ଡ ଥିବା ସତ୍ତ୍ୱେ ନିଜ ମୁହଁରେ ଗୋଟିଏ କଥା ଆଉ ମୁଣ୍ଡରେ ଆଉ ଗୋଟିଏ କଥା ଭାବିବ, ସେଦିନଠୁ ସେ ପଥର ମୂର୍ତ୍ତି ହୋଇଯିବ। ସେଦିନଠାରୁ ସେ ସମସ୍ତ ଲୋକଙ୍କୁ ଏଇ ଉଦାହରଣ ଦେବ କି ମନରେ କପଟ ରଖି କଥା କହିଲେ ପରିଣାମ ଏଭଳି ହିଁ ହେବ। ଏଇମିତି କିଛି ବର୍ଷ ବିତିଗଲା। ଦୁର୍ଯ୍ୟୋଧନ ଆଉ ରାଧିକାଙ୍କର ପୁଅ ଦୁଇଶୀର ଏବେ 17 ବର୍ଷର ହୋଇଯାଇଥାଏ।
ଗାଁ ଲୋକେ ଧୀରେ ଧୀରେ ଦୁଇଶିରର ବିଜ୍ଞତା ବିଷୟରେ ଜାଣି ତା ପାଖକୁ ନିଜର ଭଲମନ୍ଦ ପଚାରିବାକୁ ଆସୁଥିଲେ। ଗୁରୁଦେବଙ୍କ କହିବା ମୁତାବକ ଦୁଇଶିର ଖୁବ୍ ଖ୍ୟାତି ଅର୍ଜନ କରିବାକୁ ଲାଗିଥାଏ। ସମୟକ୍ରମେ ଦୁଇଶିର ଖ୍ୟାତି ସାଙ୍ଗକୁ ଖୁବ୍ ଧନ ମଧ୍ୟ ଅର୍ଜନ କରିବାକୁ ଲାଗିଲା, କିନ୍ତୁ କେବେ ବି ନିଜର ସ୍ୱାର୍ଥ ପାଇଁ କାହାକୁ ଭୁଲ ଉପଦେଶ କି ଅନୁଚିତ ମନ୍ତବ୍ୟ ପ୍ରଦାନ କରିନଥିଲା। ଦିନକର କଥା, ଦୁଇଶିର ପାଖକୁ ଜଣେ ଧନିକ ବ୍ୟକ୍ତି ଆସିଥାନ୍ତି। ଦୁଇଶିର ପଚାରିବାରୁ ସେ ବ୍ୟକ୍ତି ଜଣକ କହିଲେ, ମୋର ଧନ ସମ୍ପତ୍ତିରେ କୌଣସି ପ୍ରକାରର ଅସୁବିଧା ନାହିଁ, କିନ୍ତୁ ଗତ 5 ବର୍ଷ ଧରି ମୋ ସ୍ତ୍ରୀର ଦେହ ଆଦୌ ଭଲ ରହୁନି। ତା'ର ଭବିଷ୍ୟତର ଶାରୀରିକ ଅବସ୍ଥାକୁ ନେଇ ମୁଁ ଖୁବ୍ ଚିନ୍ତିତ। ଯଦି ଆପଣ ମୋତେ ତା'ର ସୁସ୍ଥ ହେବାର ଉପାୟ କୁହନ୍ତେ, ମୁଁ ଆପଣଙ୍କୁ ଖୁବ୍ ଧନ ଦିଅନ୍ତି। ଦୁଇଶିର ଧନିକ ବ୍ୟକ୍ତିର କଥାରୁ ଠିକ୍ ଠଉରେଇ ନେଇଥିଲା ତା ସ୍ତ୍ରୀର ଶେଷ ସମୟ ଖୁବ୍ ନିକଟରେ, କିନ୍ତୁ ସତ କଥାକୁ ମନରେ ରଖି ନିଜର ଦୁଇଟା ମୁଣ୍ଡ ଥାଇ ବି ଧନ ଲୋଭରେ ପଡ଼ି କହିଲା, ଏଇ ଫଳ ନିଅ, ଆଉ ତୁମ ସ୍ତ୍ରୀଙ୍କୁ ଦିଅ, ଦେଖିବ ସିଏ ନିଶ୍ଚିନ୍ତ ପୂର୍ବ ପରି ଭଲ ହୋଇଯିବେ। ଧନିକ ବ୍ୟକ୍ତି ଆଉ କିଛି କହିବା ପୂର୍ବରୁ ଦୁଇଶିର ଚାହୁଁ ଚାହୁଁ ଗୋଟିଏ ପଥର ମୂର୍ତ୍ତିରେ ବଦଳିଗଲା। ଗାଁ ଲୋକେ ଦୁଇଶିରର ଏପରି ଅବସ୍ଥା ଦେଖି ଆବାକ ହୋଇ ଚାହିଁ ରହିଲେ। ଆଉ ସେଦିନଠାରୁ ପୁରା ଗାଁ ସେଇ କଥାକୁ ଜୀବନର ଗୋଟିଏ ଶିକ୍ଷା ଭାବି ଦୁଇଶିରର ମୂର୍ତ୍ତିକୁ ଗାଁ ମଝିରେ ସ୍ଥାପନା କଲେ। ଆଉ କାଳକ୍ରମେ ସେ ଗାଁ ନାଁ ଦୁଇଶିର ଗାଁ ବୋଲି ପରିଚିତ ହେଲା।